ଅଗ୍ନିବୀରଙ୍କ ଭବିଷ୍ୟତ ଚିନ୍ତା ନିରର୍ଥକ। ସେବାନିବୃତ୍ତ ଅଗ୍ନିବୀରଙ୍କ ଭବିଷ୍ୟତ ହେବ ଉଜ୍ଜଳମୟ ଓ ପ୍ରଗତିଶୀଳ। ସରକାରୀ ପ୍ରତିଶ୍ରୁତି ବାହାରେ ଦେଶର ଶିଳ୍ପ ଜଗତ ଏମାନଙ୍କୁ ଚାକିରି ଓ ରୋଜଗାର ଦେବା ପାଇଁ ଖୋଲା ମନରେ ଅପେକ୍ଷା କରିଛି। ସେନାରେ ଶୃଙ୍ଖଳା, କଠିନ ପରିଶ୍ରମ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରଶିକ୍ଷିତ ଯୁବପିଢ଼ି କର୍ପୋରେଟ୍ ଜଗତକୁ ବଡ଼ ସହାୟକ ହୋଇପାରିବ ବୋଲି ଶିଳ୍ପ ଜଗତ କହିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ତିନି ସେନା ବାହିନୀ ବାରମ୍ବାର ଲୋକଙ୍କୁ ଦେଇଛନ୍ତି ତଥ୍ୟ ଓ ପ୍ରମାଣ ଆଧାରରେ ସୂଚନା। ଚାରି ବର୍ଷ ଦେଶ ସେବା କରିବେ, ଭଲ ଦରମା ପାଇବେ, ଚାକିରିରୁ ବାହାରିଲା ବେଳେ ମୋଟା ଅଙ୍କରେ ଅର୍ଥ ବି ଦିଆଯିବ। କେନ୍ଦ୍ରୀୟ ସୁରକ୍ଷା ବଳ, ଅର୍ଦ୍ଧସାମରିକ ବାହିନୀ ଓ ରାଜ୍ୟ ପୋଲିସର ଉତ୍ତମ ପ୍ରଶିକ୍ଷିତ ଏହି ଯୁବପିଢ଼ିଙ୍କୁ ମିଳିବ ଚାକିରିରେ ସଂରକ୍ଷଣ ଓ ଅଗ୍ରାଧିକାର। ଅଗ୍ନିବୀରଙ୍କ ପାଇଁ ଶିଳ୍ପ ଜଗତରେ ଉତ୍ସାହ ଦେଖିବାକୁ ମିଳିଛି। ଆର୍ପିଜି ଗ୍ରୁପ୍ର ଚେୟାରମ୍ୟାନ୍ ହର୍ଷ ଗୋଏଙ୍କା କହିଛନ୍ତି, ସେବାନିବୃତ୍ତ ହେବା ପରେ ଅଗ୍ନିବୀରମାନଙ୍କୁ ତାଙ୍କ ଶିଳ୍ପରେ ଚାକିରି ପାଇଁ ବଡ଼ ସ୍ୱାଗତ କରାଯିବ। ସେ ଅପେକ୍ଷା କରିଛନ୍ତି ତାଙ୍କ ସହିତ ଶିଳ୍ପ ଜଗତର ଅନ୍ୟମାନେ ମଧ୍ୟ ଅଗ୍ନିବୀରମାନଙ୍କୁ ସ୍ୱାଗତ କରିବେ। ଆଦାନୀ ଡିଫେନ୍ସ ଓ ଏରୋସ୍ପେସ୍ର ଅଧ୍ୟକ୍ଷ ଆଶିଷ ରାଜବଂଶୀ କହିଛନ୍ତି, ସୈନିକ ଦକ୍ଷତା ଓ ଶୃଙ୍ଖଳା ସହ ଏହି ଯୁବକମାନେ ନାଗରିକ ସମାଜର ଶକ୍ତି ହେବେ। ଶିଳ୍ପ ଜଗତ ପାଇଁ ଏମାନେ ହେବେ ଅମୂଲ୍ୟ ରତ୍ନ। ସିବି ପ୍ଲସ୍ର ପରିଚାଳନା ନିର୍ଦ୍ଦେଶକ ଆଦିତ୍ୟ ଖେମକା କହିଛନ୍ତି, ଯୁବ ଓ ଜ୍ଞାନକୌଶଳର ଅଧିକାରୀ ଓ ସାମରିକ ଜ୍ଞାନର ନେତୃତ୍ୱ ନେଇଥିବା ଯୁବପିଢ଼ିଙ୍କ ପାଇଁ ଶିଳ୍ପ ଜଗତରେ ନିଯୁକ୍ତି ସୁଯୋଗର ଅଭାବ ରହିବ ନାହିଁ। ବାୟୋକନ୍ ଲିମିଟେଡ୍ର କାର୍ଯ୍ୟକାରୀ ଅଧ୍ୟକ୍ଷା କିରଣ ମଜୁମଦାର ସହ କହିଛନ୍ତି, ତାଙ୍କର ଦୃଢ଼ ବିଶ୍ୱାସ ଅଗ୍ନିବୀରମାନଙ୍କର ଶିଳ୍ପ ଜଗତରେ ନିଯୁକ୍ତି କ୍ଷେତ୍ରରେ ଯଥେଷ୍ଟ ଫାଇଦାରେ ରହିବେ। ସେହିପରି ଦେଶର ଶିକ୍ଷା ଓ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅଗ୍ନିବୀରମାନେ ଦେଶର ନାଗରିକମାନଙ୍କ ମଧ୍ୟରେ ଅମୂଲ୍ୟ ଶ୍ରେଣୀଭୁକ୍ତ ହେବେ। ଅଗ୍ନିବୀରମାନେ ଦେଶର ସେନାକୁ ଦେବେ ଯୁବ ପ୍ରୋଫାଇଲ, ସୀମାରେ ଅଧିକ ଉତ୍ସାହ ଓ ଉଦ୍ଧାମତା ସହିତ ଲଢ଼ିବେ। ପ୍ରତିପକ୍ଷ ଚୀନ ହେଉ ଅଥବା ଚିରଶତ୍ରୁ ପାକିସ୍ତାନ, ଭାରତର ଅଗ୍ନିବୀରଙ୍କ ପାଇଁ ହେଲାଣି ସେମାନଙ୍କର ହୃତ୍କମ୍ପ। ଦେଶର ସରକାର, ସାଧାରଣ ଜନତା ଓ ଶିଳ୍ପ ତଥା କର୍ପୋରେଟ୍ ଜଗତରେ ଅଗ୍ନିବୀରଙ୍କ ପାଇଁ ବିଶେଷ ସ୍ନେହ ଶ୍ରଦ୍ଧା ତଥା ସେମାନଙ୍କର ଭବିଷ୍ୟତ ଜୀବନର କର୍ମନିଯୁକ୍ତି ଓ ଆର୍ଥିକ ସ୍ୱଚ୍ଛଳତା ପାଇଁ ବଡ଼ ଚିନ୍ତା। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।